ଏତେ ସାରା ପତ୍ର କାହିଁକି ଲିମ୍ବ କଢ଼ରେ ମିଶାଇ ଦେଲି, ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କାଲି ସକାଳେ ମୁଁ କ'ଣ କରିଥିଲି? ତ ନିଜର ସକାଳର ଖାଇବା ଖାଇସାରିଲା ପରେ ମୁଁ ଏଇଠି ଲାଗି ପଡ଼ିଥିଲି ଲିମ୍ବ କଢ଼ ସବୁ ଛଡ଼େଇବା ପାଇଁ। ତ ଏଇଠି ଆମେ ସବୁ ଲିମ୍ବ କଢ଼ ଗୋଟେ ଗୋଟେ ସବୁ ଛଡ଼େଇକି ସାଇଡ଼୍ କରିକି ସବୁ ରଖୁଥିଲୁ। ଆଉ ଏଇଠି ଦେଖିପାରୁଥିବେ, କେତେ ସାରା ଲିମ୍ବ କଢ଼ ଥିଲା, ମାନେ ଗୋଟେ ବସ୍ତା ପାଖାପାଖି ଲିମ୍ବ କଢ଼ ଥିଲା। ଆମେ ଏଇଠି ସବୁ ଲିମ୍ବ କଢ଼ରୁ ତାର ସେଇ ଯେଉଁ ଟିକି ଟିକି ବାଡ଼ି ଗୁଡ଼ାକ ସବୁ ଅଲଗା କରିଦେଲୁ ଆଉ ତାକୁ ଗୋଟେ ଦିନ ପାଇଁ ପୁରା ଖରାରେ ଶୁଖେଇ ଦେଇଥିଲୁ। ତ ସେ ଏମିତି କିଛି ଦେଖାଯାଉଥିଲା। ଆଉ ସକାଳ ହେଲା ବେଳକୁ ମାନେ ପୁରାପୁରି ଶୁଖିକି ମାନେ ତାଠୁ ବି ମାନେ ପୁରା କମ୍ ହେଇଯାଇଥିଲା। ମାନେ ଯେତିକି ଥିଲା, ତାଠୁ ବି ବହୁତ କମ୍ ହେଇଯାଇଥିଲା, ମାନେ 2-3 ମୁଠା ହେବ କି ନାହିଁ। କିନ୍ତୁ ଗୋଟେ ବସ୍ତା କିନ୍ତୁ ଆମେ ଛଡ଼େଇ ଦେଇଥିଲୁ ପୁରାପୁରି, କାହିଁକିନା ପତ୍ର ଗୁଡ଼ାକ ଅଧିକ ଥିଲା। ତ ପତ୍ର ଗୁଡ଼ାକ ବାହାରି ସାରିଲା ପରେ ଲିମ୍ବ କଢ଼ ବହୁତ କମ୍ ଥିଲା। ତ ଆଜି ସକାଳେ ବି ଆମର ଲିମ୍ବ କଢ଼ ଆସିଥିଲା। ଯେହେତୁ ଲିମ୍ବ କଢ଼ଟା ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ଆମର ବାବା ଆଣିଥିଲେ। ଆଉ ଏଇଠି ଦେଖିପାରୁଥିବେ, କାଲିର ଲିମ୍ବ କଢ଼ ମୁଁ ଛଡ଼େଇକି ଏଇଠି ବେଲାରେ ରଖିଦେଇଥିଲି, ଯେଉଁ ଶୁଖି ଯାଇଥିଲା। ତ ତାପରେ ଆଜି ଆମେ ଏଇଠି ସବୁ ଛଡ଼ଉଥିଲୁ ଧୀରେ ଧୀରେ କରିକି। ମୁଁ କିଛି ଛଡ଼େଇଲି, ତ ତାପରେ ଏଇଠି ସାଇ ବି ମୋତେ ଟିକେ ସାହାଯ୍ୟ କରୁଥିଲା। ଆଉ ଏଇଠି ଦେଖନ୍ତୁ ୟାକୁ, ଇଏ କେମିତି ସେଥିରେ ଖେଳୁଥିଲା, ମାନେ ଏତେ ଦୁଷ୍ଟ ହେଉଥିଲା, ଜମା ବି ଛଡ଼େଇ ଦେଉନଥିଲା। ଗୋଟେ ଗୋଟେ କରିକି ସବୁ ଡାଳ ନେଇକି ତା ପାଖକୁ ପଳାଉଥିଲା। ଯେତେ ବି ତାକୁ ସବୁ ଗୋଟେ କରିକି ରଖିଲେ, ସେ ସବୁ ଖେଳେଇ ଦେଉଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରିକି ମାନେ ପତ୍ରରୁ ସେ ଲିମ୍ବ କଢ଼କୁ ଅଲଗା କରୁଥିଲି। ତ ଏଗୁଡ଼ା କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଘର କାମ କିଛି କରିବାକୁ ପଡ଼ୁନଥିଲା ଆଉ ମୁଁ ଏଇଠି ବସିକି ଧୀରେ ଧୀରେ ଛଡ଼ଉଥିଲି। ତ ପାଖାପାଖି ମୁଁ ଅଧା ଅଧି ଏଇଠି ଛଡ଼େଇ ଦେଇଥିଲି ଆଉ ସାଇ ବି ମୋତେ ଏଇଠି ଆସିକି ହେଲ୍ପ କରୁଥିଲା। ଲିମ୍ବ କଢ଼ଟା ଦେହ ପାଇଁ ବହୁତ ଭଲ ମୁଁ ଜାଣିଛି, କିନ୍ତୁ ମୋତେ ଜମା ବି ଭଲ ଲାଗେନି, କାହିଁକିନା ସେଇଟା ବହୁତ ପିତା ଲାଗେ। ମାନେ ମୁଁ ଯେତିକି ଭାବେ ଯେ କମ୍ ପିତା ଲାଗେ, କିନ୍ତୁ ମୁଁ ମାନେ ଯେହେତୁ ଖାଇଲି ଥରେ, ଜାଣିଲି ଯେ କେତେ ପିତା ଲାଗେ। ତ ସେଥିପାଇଁ ମୋତେ ଏଇଟା ଜମା ବି ଭଲ ଲାଗେନି। କିନ୍ତୁ ମୋ ବାବା ଖାଆନ୍ତି ଆଉ ଆମେ କେହି ବି ଘରେ ଖାଉନା। ତ ବାବାଙ୍କ ପାଇଁ ହିଁ ଆମେ ଏଇଠି ଛଡ଼େଇକି ସବୁ ରଖୁଥିଲୁ। ତ ମୁଁ ଏଇଠି ଗୋଟି ଗୋଟି କରି ଛଡ଼ଉଥିଲି। ଆଉ ଏଇଠି ଦେଖନ୍ତୁ, ସିଏ କେମିତି ଆସିକି ଏଇଠି ଦୁଷ୍ଟ ହେଉଥିଲା, ମାନେ ସବୁ ଡାଳ ଗୁଡ଼ାକ ଆସିକି ନେଇଯାଉଥିଲା। ତ ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ଆର ପାର୍ଟ 2 ଆଣିଲେ ଆପଣମାନେ ଦେଖିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।